ଜଣେ ଅନ୍ୟ ଜଣଙ୍କ ଅପମାନ କାହିଁକି କରିଥାଏ ଆସନ୍ତୁ ଜାଣିବା। ଅନେକ ସମୟରେ ଆମେ ବି ଅନ୍ୟର ଅପମାନ କରିଥାଉ ଏବଂ କିଛି ସମୟରେ ଅନ୍ୟମାନେ ବି ଆମର ଅପମାନ କରିଥାନ୍ତି। ଏ ସମାଜ ଅପମାନକୁ ନେଇ ଚାଲିଛି। ପତି ପତ୍ନୀର କରୁଛି ତ ପିତା ସନ୍ତାନର ଅପମାନ କରୁଛି, ଭାଇ ଭାଇର ଅପମାନ କରୁଛି। କହିବାକୁ ଗଲେ ଜଣେ ଦୁର୍ବଳ ଉପରେ ସବଳ ଅତ୍ୟାଚାର କରୁଛି। ଯିଏ ଶକ୍ତିଶାଳୀ ନିଜର ଶକ୍ତିକୁ ପ୍ରଦର୍ଶନ କରି ଅପମାନରୁ ବଞ୍ଚିତ ହେଉଛି, ଆଉ ଯିଏ ଦୁର୍ବଳ ସେ ନିଜ ନିଜକୁ ଧିକାର ମନେ କରି ନିଜର ଦୋଷକୁ ସ୍ୱୀକାର କରି ଅପମାନ ସହିଯାଉଛି। ଆପଣମାନେ କେବେ ବିଚାର କରିଛନ୍ତି ଜଣେ ଅନ୍ୟ ଜଣର ଅପମାନ କ'ଣ ପାଇଁ କରିଥାଏ? ହଁ, ଜଣେ ଅନ୍ୟର ଅପମାନ ସେତେବେଳେ କରିଥାଏ ଯେତେବେଳେ ଜଣେ ନିଜର ଶକ୍ତି ଉପରେ ଭରସା ଉଠିଯାଇଥାଏ। ସେ ନିଜର ଶକ୍ତି ଉପରେ ବିଶ୍ୱାସଜାତ କରିବା ପାଇଁ ଅନ୍ୟର ଅପମାନ କରିଥାଏ, କାରଣ ତା ନିଜର ଶକ୍ତି ଉପରେ ତା'ର ବିଶ୍ୱାସ ନଥାଏ। ଅନ୍ୟକୁ ଅପମାନିତ କରି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ସେ ଚେଷ୍ଟା କରିଥାଏ, ଫଳରେ ସେ ଅନ୍ୟକୁ ଅପମାନିତ କରେ। ତେବେ ଆମେ ଏହି ଅପମାନରୁ ବଞ୍ଚିବା କେମିତି ବା ଏହି ଅପମାନ ସମୟରେ ଆମେ କ'ଣ କରିବା ଉଚିତ? ଯଦି କେହି ଆମର ଅପମାନ କରୁଛନ୍ତି, ତାହେଲେ ଆମେ ଏହି ଗୋଟିଏ କଥା ମନେ ରଖିବା ଉଚିତ ଯେ ସେହି ବ୍ୟକ୍ତି ବିଶେଷ ଆମର ସବୁଠାରୁ ଭଲ ଚାହୁଁଛି। କାରଣ ଯେଉଁ ବ୍ୟକ୍ତି ଆମର ଅପମାନ କରିଥାଏ, ଅପମାନ କରିବା ପୂର୍ବରୁ ସେ ଆମ ବିଷୟରେ ସବୁକିଛି ତଥ୍ୟ ସଂଗ୍ରହ କରେ, ଯାହାଫଳରେ ସେ ଆମକୁ ଅପମାନ କରିବା ପାଇଁ ସୁଯୋଗ ପାଇଥାଏ। ଯଦି କେହି ଆମ ବିଷୟରେ ଏତେ ଚିନ୍ତା କରି ତଥ୍ୟ ସଂଗ୍ରହ କରୁଛି, ସେ ଆମର କିଛି ଭଲ ଚାହୁଁଥିବ ଏବଂ ଅପମାନ କରି ସେ ଆମକୁ ଆମର ଦୁର୍ବଳ ଜଣାଇ ଦେଉଛି, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଆମର ଦୁର୍ବଳତାକୁ ସୁଧାରି ପାରିବା। ଏହି କଥାଟି ମନେ ରଖିବେ, ଅପମାନ କେବଳ ପ୍ରେମ ମାଧ୍ୟମରେ ହିଁ ଦୂରେଇ ଦିଆଯାଇପାରିବ। ଯଦି ଆମ ଭିତରେ ଆତ୍ମବିଶ୍ୱାସ ଅଛି, ତାହେଲେ ଆମେ କାହାର ଅପମାନ କରିବାକୁ ଯିବା ନାହିଁ କି ନିଜକୁ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବା ନାହିଁ, ଯାହାଫଳରେ ଆମେ ଅନ୍ୟକୁ କେବେ ଅପମାନିତ କରିବା ନାହିଁ। ଏଥିରୁ ଏହି କଥାଟି ସ୍ପଷ୍ଟ ହୋଇଯାଉଥିବ ଯେ ଆତ୍ମବିଶ୍ୱାସ ହିଁ ଅପମାନରୁ ବଞ୍ଚିବା ଓ ଅପମାନ ନ କରିବାର ବାଟ ଦେଖାଇଥାଏ। ଆତ୍ମବିଶ୍ୱାସ ସେତେବେଳେ ଜାତ ହୋଇଥାଏ ଯେତେବେଳେ ମଣିଷ ପ୍ରେମକୁ ଗ୍ରହଣ କରିଥାଏ, ଅନ୍ୟକୁ ପ୍ରେମ କରିବା ହିଁ ଆରମ୍ଭ କରିଥାଏ। ଆପଣ ସବୁବେଳେ ଆପଣଙ୍କ ପ୍ରତିଧ୍ୱନିକୁ ପ୍ରେମ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅନ୍ୟକୁ ପ୍ରେମ କରିପାରିବେ, ତାହେଲେ କେବେ ବି ଆପଣ କାହାକୁ ଅପମାନ କରିପାରିବେ ନାହିଁ କିମ୍ବା ଆପଣଙ୍କୁ କାହାର କଥା ବି ଅପମାନ ଦେଲା ଭଳି ଲାଗିବ ନାହିଁ। ଜୟ ଶ୍ରୀକୃଷ୍ଣ।